ବୁଝିଲୁ ଆଣ୍ଡ୍ରୁ, ତୋର ତୁ ବିଶ୍ୱାସ କରିବୁନୁ, ଗୋଟେ ବାଘଟାକୁ ମାଇଲି ବନ୍ଧୁକରେ, ଗୁଳିଟା ଗଲା କୋଉଠି ବାଜିଲା ଜାଣିଛୁ, ସେ ପର୍ଯ୍ୟନ୍ତ ଛୁଆ ଜନ୍ମ କରିପାରିଲାନି। ତୋର ଗୁଳିଟେ ଚୋଟିଥିବ ରେ, ଆଜି ଯାଇ ମାଇକିନାରେ ଛୁଆଟିଏ କରିପାରିଲୁ, ଆଉ ସେ ବାଘଟାରେ କ'ଣ ଭଳିଆ, ତାକୁ ଏମିତି ଲମ୍ବା ତୀର ଦରକାର ରେ, ଗୋଟେ ମାରିଦେବି ରାତିରେ ଛୁଆ ହେଇଯିବ, ବୁଝିଲୁ। ଆରେ ଶୁଣ, ମୋର ବୁଆ ତୋରି ଜଙ୍ଗଲ ରାସ୍ତାରେ ଯାଉଥିଲା, ଏଇ ବାଟରେ ଗୋଟେ ସିଂହ ହାବରେ ପଡ଼ିଗଲା, ତାପରେ ଗୋଟେ ତୀର ଖୋଲିକି ମାରିଦେଲା। କ'ଣ ସିଂହ? ଆରେ ନାଇଁ, ମୋର ବୁଆ ମାରିଦେଲା। ସିଂହଟା ତ ତାହେଲେ ମରିଯାଇଥିବ, ସାଇଡ଼ରେ ଗୋଟେ ଟେକୁଆ ଥିଲା ମଡ଼ିକି ପଡ଼ିଗଲା। ଆଉ ସିଂହ? ସିଂହ ମୋର ବୁଆଟାକୁ ଖାଇଦେଲା ରେ, ସେଠାରୁ ମୁଁ ଏ ଜଙ୍ଗଲରେ ଘୋରି ବୁଲୁଛି ରେ। କ'ଣ ତୋ ବୁଆ ଖୋଜୁଛି? ନାଇଁ, ସେଇ ସିଂହଟାକୁ ମୁଁ ଖୋଜୁଛି। ତୋ ବେଳା ଭଲ, ତୁ ସେ ସିଂହ ହାବୁଡ଼ରେ ପଡ଼ିଲୁ, ଶଳା ତୋର ତ ଏମିତି ଦେହରେ ମାଂସ ନାହିଁ, ସେ ଗାଣ୍ଠିରେ ଯାହା ଦୁଇ ଖଣ୍ଡ ମାଂସ ଅଛି ସିଏ ବି ରହିଲ ଥାଆନ୍ତା। ଆଉ ତୋ ପ୍ୟାନ୍ ଫ୍ୟାନ୍ କାହାରେ କରୁଛୁ ନା ରେ? ସେଇଠି କ'ଣ କିରି? ସେଟା ବାଉଟା। ଶୁଣ, ଆଜି ଅଫିସର ଆସୁଛନ୍ତି ହେଲା, କାଲି ଦୁଇଟା କୁଟୁରା ମାରିଦେବ କିରି? ହେ ଶଳା, ସେ ପାର ସେଇ ପଶୁ ଗଣନା କରିବାକୁ ଆସୁଛନ୍ତି। ହେ ଶୁଣ, ତୁ ଚଢ଼ିମଢ଼ି କଥାବାର୍ତ୍ତା କରିବୁନି, ଯାହା କହିବି ମୁଁ କହିବି ହେଲା। ଏଠିକାର ମୁଣ୍ଡି ହେଉଛି ମୁଁ, ଟୋଟାଲ ଉପରେ ମୁଣ୍ଡି, ଆଉ ତୁ ଓଲଟା ସୁଦ୍ଧା କଥା କହିବୁ ନା, ସେଟା ଇଜ୍ଜତ ପଳେଇବନି। ଚାଷୀ ହେଲା ଆଇଲେଣି ବୋଧେ, ଆଉ ଦେଖି ସେ ଆସୁଛନ୍ତି, ଆସ ଚାଲ ଚାଲ ଚାଲ। ଆଚ୍ଛା, ସବୁ ରେଡି ତ? ରେଡି ରେଡି, ପୁର ରେଡି ଅଛ। କିଏ? ଆଜ୍ଞା, ପାଖ ସବର ସାହିର ଲୋକ, ଆଣ୍ଡ୍ରୁ, ଭାରି ବଢ଼ିଆ ଲୋକ ଆଜ୍ଞା, ଦେଖିଲେ ଜଣା ପଡ଼ୁଛି। ଆଚ୍ଛା, ଗଣନା ଆରମ୍ଭ କରିବା? ଆଜ୍ଞା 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 ଆଜ୍ଞା, ଚାଲ। ଆଚ୍ଛା ବେହେରା, ଆଜ୍ଞା, ତମ ହିସାବରେ ଏ ଜଙ୍ଗଲରେ କେତେ ଭାଗ ଭାଲୁ ଥିବେ? ଆଜ୍ଞା, ଭାଲୁ ତ ଭାଲୁ, ମୁଁ ଏ ଜଙ୍ଗଲକୁ ଆସିବା ଦିନଠୁ ଆରେ ଗୋଟେ ବିଲୁଆ କ'ଣ ବାଘ କ'ଣ କିଛି ଦେଖିନାହିଁ ଆଜ୍ଞା। କାଇଁ କହିଲୁ ମିଛ କଥା ଗୁଡ଼ା କହୁଛୁ? ଆରେ ତୁ ବା କହୁଥିଲୁ ଗୋଟେ ଗୁଳି ମାରିଦେଲୁ ବାଘଟା, ଆଉ ମା ହେଇପାରିଲା ମନେଲୁ, କାଲୁ ଗୋଟେ ଘନମୂଳିଆ ଜାର୍ତା ଦେବି, ଜାଣିଛୁ ମୋ କଥା? ଆଚ୍ଛା ସେସବୁ ଛାଡ଼, କୁହ ହରିଣ କେତେ ଥିବେ? ଆଜ୍ଞା, ହରିଣ ଯାହା ବି ଥିଲେ ଏ ସବୁ ବାଘ ଗୁରା ବା ଖାଇଯାଉଛନ୍ତି ହରିଣ ଗୁଡ଼ାକୁ। ତମ ବା କହୁଥିଲୁ ବାଘ ଦେଖିନ? ଆଜ୍ଞା, ବାଘ ବି ଯଦି ଏଠି ଥିଲେ ଏ ସିଂହ ସାମ୍ନାକୁ ସେ କ'ଣ ଡରିକି ଆସିବ? ଦେଖିଲେ ପୁରା ଛଅ ରାଉଣ୍ଡ ତୋର ଏଇ ଯୋଉ ବନ୍ଧୁକ ବାଘ କ'ଣ ଯିବେ, ଟେକୁଆଟେ ବି ମରିବୁନି, ତୁ ଡରି ଯିବୁ କହୁନୁ। ଏ ଶଳା ଗାଣ୍ଡୁରୁ, ତୁ ଗୋଡ଼ତଳେ ପଡ଼ୁଛୁ, ସେ ଟାଉଠୁ ମାଉଠୁର କଥା କହନି, ଇଏ ଆମ ଅଫିସିଆଲ କଥା, ତୁ କାହିଁ ମୁଣ୍ଡ ପୁରଉଛୁ କହିଲୁ? ସେଇଟା ମୁଁ ତ ଆଗରୁ କହିଲୁ। ସେଇ ଶଳା ଝାଟିଆ ଟାର୍ଜନର ଶବ୍ଦ। ଆଜ୍ଞା, ସେ ଜଙ୍ଗଲରେ ରହୁଛି, ଆପଣ ବିଶ୍ୱାସ କରିବେନି, ପଶୁଠୁ ଲଗେଇ ପକ୍ଷୀଠୁ ଲଗେଇ ସବୁ ଜିନିଷକୁ ସେ ମାରିକି ଖାଉଛି ଏଠୁ, ଆପଣ ବିଶ୍ୱାସ କରିବେନି। ପରଦିନ ନଈକୂଳରେ ଗୋଟେ ବଗ ମାଛ ଖାଉଥିଲା, ତାକୁ ଏକା ବାହାର ଦେଲା, ନେଇକି ଖାଇଦେଲା ତାକୁ। ଦେଖିବେ ତାକୁ ଡାକିବି, ଦେଖିବେ, ଦେଖନ୍ତୁ। ଦେଖୁଛନ୍ତି କେମିତି ବା ଭଳି କରିକି ସଦା ସୁଦି କରୁଛି, ଏଇ ଦେଖ। ଦେଖିଲ ତ ରୁହ ରୁହ, ମୁଁ ଶବ୍ଦ କରିକି ଦେଖୁଛି। ଦେଖିଲେ ତ ଆଜ୍ଞା, ମତେ କେମିତି ସୋଦା ସୁଦି ଆଜ୍ଞା ଗଲା, ଦେଖ ଆଜ୍ଞା, ଝିଅ ପିଲା ଡାକିଲେ ମାନେ ସେ କେମିତି ପଟାଇକି ଆଉ ଆସିବ, କଣ ଆସିକି ଛିଡ଼ା ହେଇଗଲାଣି ଦେଖୁନାହାନ୍ତି। ଦେଖୁନୁ
ଯେମିତି ଦେଖୁଛି ଜୀବନ କେବେ ଟୋକେଲ ଦେଖିନି। ଏ ଏ ଏ ଏ ଶଳା ଏ କାଇଁ ଦେ ଆଟା କରିଗନି ତୁ ଗିଳିବୁ ଦେଖିନୁ କେବେ। ଓ ଆଚ୍ଛା ଇଏ ଟାର୍ଜନ। ହଁ ଏ ଏ ଏ ଶଳା। ଓହୋ ଆଙ୍କରି ଡାକରେ ତାହେଲେ ପଶୁପକ୍ଷୀ ସବୁ ପାଖକୁ ପଳାଇ ଆସନ୍ତି। ଇଏ ସେଇ ଟାର୍ଜନ। ହଁ ମୁଁ ହଉଛି ଟାର୍ଜନ, ମୋର ପଶୁପକ୍ଷୀଙ୍କ ସହିତ ପୁରୁଣା ପେହଚାନ। ମୁଁ ଜାନ ହେଲେ ସିଏ ମୋ ଧାଡ଼କାନ, ସିଏ କାଟିଲା ହେଲେ ତୁ ସମ୍ମାନ, ଆଉ ସିଏ ଐଶ୍ୱରିଆ ହେଲେ ତୁ ଅଭିଷେକ ବଚନ। ଆଉ ନା ହଁ ମୋର ତାଙ୍କ ସହିତ ରିସ୍ତା ଜାନମ ଜାନମ, ଆଉ ତୁ ସାଲା ହଉଛୁ ଚୁପ ସାଇତା। ଆଉ ସେସବୁ ଛାଡ଼, ଆମେ ଏଠି ପଶୁ ଗଣନା କରିବାକୁ ଆସୁ, ଆମକୁ ଦୟାକରି ସାହାଯ୍ୟ କର। ଆରେ ସେଇ କଥା ପରେ କହୁଛନ୍ତି, ଜଙ୍ଗଲରେ ଆଉ ପଶୁପକ୍ଷୀ ନାହାନ୍ତି, କେମିତି ରହିବେ? ତମେ ଦୁଇଟା ଯାକ ବାସା ସବୁ ଖାଇକି ଚଳୁ କରିଦେଇଛ। କାଲି ପୁରା ଗୋଟିଏ ହରିଣ ଖାଇଛନ୍ତି, ପରଦିନ ଦୁଇଟା କୁକୁଡ଼ା ଖାଇଛନ୍ତି, ତା ପରଦିନ ଗୁରୁବାର ଥିଲା ଗୋଟେ ଠେକୁଆ ଖାଇଛନ୍ତି। ଏଇଟା ଗୋଟେ ତିର ମାରିଦେବି କି ତୋରି ପାଇଁ ଏତିକି ହେଲା ଶଳା, ତତେ ତ ମୁଁ ବାରମ୍ବାର ମନା କରୁଛୁ ଶଳା, ଭାରୁ ଭାରୁ ହନା ଭାରୁ ଭାରୁ ହନା, ଚୁପଚାପ ଶଳା ପାଟି ଖୋଲିଦେଲୁ ତ ପଛ ତ ପୁରା କାମ ମାଗିଲା। ଆଉ ନା ଯାଉନୁ ଯାବେ ତା ପାଖକୁ ଯା, କଳା ଗେବାଇ ଦେବାକୁ ଇଚ୍ଛା ହେଉଛି, ଅନେଇଲି କର୍ଣ୍ଣମୂଳି ସିଝେଇ ଦେଇ ମାରି। ତାହେଲେ ଏଇଆ ସବୁ ଚାଲିଛି, ମୁଁ ଖାଲି ଅଫିସ ଯାଏ, ତମେ ଦୁଇ ଜଣ କଥା ବୁଝୁଛୁ। କିନ୍ତୁ ଏବେ ଆମେ ପଶୁ ଗଣନା କେମିତି କରିବା? ମୁଁ ସାହାଯ୍ୟ କରିବି, କିନ୍ତୁ ମୋ କଥା ଟିକେ ବୁଝିବ। ତମ କଥା ଆମେ କ'ଣ ବୁଝିବୁ? ମୁଁ ତାଙ୍କ ସହିତ ସମୟ ବର୍ବାଦ କରିବି। ମୋ ସହିତ ସମୟ ବର୍ବାଦ କରିବ? ଦେଖିଲେ ତ ମ୍ୟାଡ଼ାମ୍, ଦେଖିଲେ ଏଇଟା ସବୁ ଜଙ୍ଗଲ ଭିତରେ ବଡ଼ ହିଷ୍ଟ୍ରିଆ, ଆଉ କମତି ଭାବୁଛ? ତମେ ଚୁପ୍ କର ଅନୁ, ଶୁଣ ତୁ ତାଙ୍କ କଥା ରାଜି ହେଇଯା, ଆମ କାମ ସରିଲେ ଆମେ ପଳେଇବାନି। ହଉ ହଉ ମୁଁ ରାଜି। କଣ ହାତୀ ଫାତି ଡାକିଲ ନା କଣ? ହାତୀ ହାତୀ କାଇଁ? ଓହୋ ଦେଖ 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 କଲା କଲା, ଦିଟା ନେଉଳ, ଦିଟା ନେଉଳ। ନେଉଳଟା କଣ କଣ ବା? ହଁ ହଁ ନେଉଳ ନେଉଳ, ତିନିଟା ପକାଉ ତିନିଟା ପକାଉ, କାହିଁକି ଦିଟା ଦେଖାଯାଉଥିଲେ ଆଉ ଗୋଟେ କୋଉଠି ଥିବ? ଆସ ଆସ ଆଗୁ ଆଗ। କଣ ଗୋଧିକି ଶିଖିଲା ତା ଲାଗି? ହଁ ହଁ ଗୋଟେ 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 ଗୋଧି ଲେଖ। ଗୋଧି ଗୋଧି କାଇଁ? ଏଇବରା ଏଇବରା କାଳିଆ ଗୋଧି ଠିଆ ହେଇଛି ଏଇଠି ଗୋଟେ। ଏ ଏ ଶଳା ଏଇ ଜାଣିଛୁ ମୋ କଥା? ଅନେଇଲୁ ଏକା ପାହାର ବନ୍ଧୁକ ମୁଁ ନେଇଦେବି, କଣ ଭାବିଛୁ ମୋତେ? ମୁଁ ଯାଉଛି ପଳେଇ ଯାଉଛି। ଶୁଣ ଶୁଣ ପ୍ଲିଜ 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 ଜଣେ ତା କଥା ଶୁଣନି, ଆମକୁ ସାହାଯ୍ୟ କର। ଇଏ ଗୋଟେ ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ କଥାବାର୍ତ୍ତା କରୁଛି ସେ। ମୁଁ ଜଙ୍ଗଲରେ ରହିଛି ବୋଲି ମୋର କଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ? ବାଳ ଅଛି ତୋର? ମୁଁ ଟାର୍ଜନ। ମତେ କହିବୁ ଏକୁଟିଆ ଦେଖି କହିବୁ? ଝିଅ ପିଲାଙ୍କ ସାମ୍ନାରେ ମତେ କହୁଛୁ? ମତେ ଭାରି ଖରାପ ହେଲେ ଯାଇ, ମୁଁ ଚାଲି ଚାଲି ମୁଁ ଚାଲି। ତମେ ଦୁଇଟା ଚୁପ୍ କର, ତମର ଯୋଗୁଁ ଏମିତି ହେଲା। ଆରେ ସେତେବେଳେ ମୁଁ ଚୁପ୍ ଅଛି, ମୋର ପାଟିଟା ପୁରା ଓଟା ଓଟା ହେଇଗଲା, ଟିକେ ମୌଲି ମାରିଦେବି ସବୁ ଦେଖେଇଦେବି। କଣ ଦେଖେଇବ? ଜଙ୍ଗଲ। ଏ ମୋ ବାଣ ଟିକେ ଚୁପ୍ କରେ ଶଳା, ମୋ ଚାକିରି ଖାଇବୁଲା କଣ ଶଳା? ସେତିକିବେଳୁ ତୁ ହଉଛୁ ସେତି, ତୋ ଗର୍ତ୍ତଳେ ପଡୁଛି ତୋ ଗର୍ତ୍ତଳେ। ଅନୁ ତୁ ଟିକେ ଡାକ ନା, ତୋ କଥା ସେ ଶୁଣିବ। ଟାର୍ଜନ ଟାର୍ଜନ କରନି ଗର୍ଜନ, ମୁଁ ଆସି ହାଜର ହେଇଗଲି, ମୁଁ କ'ଣ ତମ କଥା ରାଗିପାରିବି? ତମେ କ'ଣ ଆମକୁ ଜଙ୍ଗଲ ଦେଖିବ? ହଁ ଦେଖେଇବି ନା କାଇଁ, ନିଶ୍ଚୟ ଦେଖିବି। ସେଇଟା ଗୋଟେ କ'ଣ ମଣିଷ, ମଣିଷର କ'ଣ ମୁଁ ତା କଥା ରାଗିବି? ଚାଲ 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 ଦେଖିବେ, ଚାଲ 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 ଧୀରେ ଧୀରେ ଚାଲ ଧୀରେ ଧୀରେ ଚାଲ। Thank you.
ହଡ଼ା ଭାଇ ତାକୁ ସେତେଇ ସେ କାହିଁ ଛିଡ଼ା ହେଇଛି ତ ପାଖକୁ ଡାକୁନ ଏ ପାଠ ପଢ଼ି ଚାକିରି କରୁଛୁ ନା କୁଟାରେ ଚାକିରି ପାଇଛୁ ଅସୁବିଧା ଗୋଡ଼ା ଗୁଡ଼ାକ ଆଜି ଛୁଅ ଝିଅ ପିଲା ଅଛନ୍ତି କ'ଣ ଅସୁବିଧା ହେଇଯିବ କିସ କହିଲୁ ରେ ଅସୁବିଧା କରିବ ସେ ଗୋଡ଼ାକୁ ଗୋଟାଏ ତୀର ତା ଗାଣ୍ଡ ପଟେ ବଜେଇ ଦେବି କାହିଁ ସେ ଡହରା ବାହାଦୁର ଗପ ଗୁଡ଼ା ଗପୁଛ କହିଲେ ହଁ ତିନି ବର୍ଷ ହେଲା ବା ସେ ଦୁଇଟା ତୀର ଅଛି ଗୋଟାଏ ମୁଁ ନବା ବଙ୍କା ହେଇଗଲାଣି ହଁ ବାହାଦୁର ମାରୁଛି ମଦୁଆ ୱାଣ୍ଡରୁ ଏ ତାର୍ଜୁନ ମୋର ଏମିତି ମୋତେ ମଦୁଆ ବୋଲି କହନି ମୋର ହାର୍ଟକୁ ବାଜୁଛି ଓ ସେ କଥା ଆସ ଆସ ଦେଖିବା ଆସ ଏପଟେ ଏତେ ହରିଣ ତା ମୁଁ ଜାଣିନି ତୁ ଦେଖିଥିଲା ଆଉ ରଖିଥାନ୍ତୁ ସବୁ ଜାଗା ତୋ ପେଟ ଭିତରେ ପୁରେଇ ଦେଇଥାନ୍ତୁ ପାଞ୍ଚଟା କାଲି ଗୋଟେ ସେ ଖାଇଛି ଶଳା ପ୍ରତିଦିନ ଦୁଇ ଦିନଟା ଲେଖା ଖାଉଛି ସେ ଟାର୍ଜନ ଭାଇ ତୋ ଗୋଡ଼ା ତ ତଳେ ପଡୁଛୁ ଚାକିରି କାଲି ସାବିତ୍ରୀ ଦିନଠୁ ଆଇଛି ଡ୍ୟୁଟିରେ ଯେ ଏପର୍ଯ୍ୟନ୍ତ ଘରକୁ ଯାଇନେ ମୋ ସ୍ତ୍ରୀର ମଙ୍ଗଳସୂତ୍ର ଚୁଡ଼ି ଧରିକି ମୁଁ ବୁଲୁଛି ଆରେ ତୁ ଗୋଡ଼ ତଳେ ପଡୁଛୁ ମୁଁ ଚାକିରି କାଲି ଦେଖ ତାର୍ଜୁନ ତୁ ହରିନ କୁଟୁରା ଫୁଟୁରା ଯାହା ଖାଇବୁ ତୋତେ ଆମେ ଦମୁ କିନ୍ତୁ ତୁ ବାଳବଙ୍କୁ ଚାକିଟେ କାନିରି ଏ ଶଳା ଚପ୍ ଶଳା ଚପ୍ ଏ ଶଳାଠୁ ଆଇଲୁ ତାଠୁ ବୁଝିଲୁ ମୋ ବା ଶଳା ମୋ ପାଟି ଖରାପ କରୁ ଚଲେଇଲୁ ବନ୍ଧୁକ ମୁଣ୍ଡ ପୁରେଇ ଦେବି ତୋରି ଯୋଗୁଁ ସାତି କହିଛି ଆରାମ ଯା ତା ଶଳା କହୁଥିଲି ମୁଁ ବାଘ ସହିତ ଲଢିବି ତୁ କ'ଣ ମୂର୍ତ୍ତି ପକେଇଲୁଣୁ ଆଖି ଉଠିଲା ଦେଖିନି ତୋ ଗୋଷ୍ଠୀ କି ଶଳା ଶଳା ମୁଁ ସକାଶ ସିନ୍ଦୁର ବୋଧେ ମୋ ବାଇକିଲିଆକୁ ପିନ୍ଧେଇ ପାରିବି ନାହିଁ ତା ସିନ୍ଦୁରକୁ ସିଏ ପିନ୍ଧେଇବ ମୋତେ ନ କହିବ କ'ଣ